ଗଞ୍ଜାମ ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଦେଖାଦେଲାଣି ଏବେ ମରୁଡ଼ି ପରିସ୍ଥିତି। ପରିସ୍ଥିତି ଏମିତି ହେଲାଣି ଯେ ଧାନ କ୍ଷେତରେ ଗାଈ ମଇଁଷି ଚରୁଥିବା ଦେଖିବାକୁ ମିଳିଲାଣି। ବର୍ଷା ଉପରେ ନିର୍ଭର କରୁଥିବା ଗଞ୍ଜାମର ଚାଷ ଜମି ବର୍ଷା ନହେବାରୁ ଜିଲ୍ଲାରେ ହାହାକାର ପରିସ୍ଥିତି। ଯୁଆଡ଼େ ଦେଖିବେ ଧାନ ଜମି ଫାଟି ଆଁ କରିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକର ଖାରିଆଗୁଡ଼ାର। ଚଳିତ ବର୍ଷ ବର୍ଷାର ପରିମାଣ ବହୁତ କମ୍, ଚାଷ ଜମିକୁ ଆଦୌ ପାଣି ଆସୁନି। ଡ୍ୟାମ୍ ସମ୍ପୂର୍ଣ୍ଣ ଭାବେ ଶୁଖିଲା, ଉଠା ଜଳ ସେଚନର ବ୍ୟବସ୍ଥା ନାହିଁ। ଧାନ ଚାଷ କରିଥିବା ଚାଷୀ ହଇରାଣ ହେଉଛନ୍ତି, ଧାର କରଜ କରି ଚାଷ କରିଛନ୍ତି। ଏମିତି ଯଦି ଫସଲ ଉଜୁଡ଼ିଯାଏ ତାହେଲେ ସେମାନେ କରିବେ କ'ଣ, କେମିତି ଋଣ ଶୁଝିବେ, ସେ ନେଇ ଚିନ୍ତାରେ। ତେବେ ଏହାର କୌଣସି ସ୍ଥାୟୀ ପ୍ରତିକାର ସରକାରଙ୍କ ତରଫରୁ କରାଯାଉନାହିଁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖାରିଆଗୁଡ଼ା ସୁରଙ୍ଗୀ ମନ୍ଦରଡ଼ା ସମେତ ପାତ୍ରପୁର ଭଳି ଏମିତି ଅନେକ ପଞ୍ଚାୟତରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଯେ ପାତ୍ରପୁରରେ ଏଭଳି ମରୁଡ଼ିର ଚିତ୍ର ତାହା ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ଏଭଳି ମରୁଡ଼ିର ସଙ୍ଗୀନ ଚିତ୍ର ଦେଖିବାକୁ ମିଳିଛି। ଆଜ୍ଞା, ପାଣିର ବହୁତ ପ୍ରୋବ୍ଲେମ, ପାଣି ପ୍ରୋବ୍ଲେମ ଯୋଗୁଁ ରୋହିକିରି ଗୋଟେ 3 ଦିନ 4 ଦିନ ହେଇନି, ଜମି ସବୁ ପୋଡ଼ିକିରି ଛାରଖାର ହେଇଗଲାଣି। ଆଜ୍ଞା, ଜମି ପିଛା ଏକର ପିଛା ଗୋଟେ ଲୋକ 30,000-25,000 ଖର୍ଚ୍ଚ କଲୁ, 4 ଦିନ ହେଇନି, ପାଣି ଶୁଖିକିରି ଜମି ପୁରା ଫାଟିକିରି ନଷ୍ଟ ହେଇଗଲା। ସରକାର କ'ଣ ଅନୁଦାନ ଦେବେ କ'ଣ କରିବେ ବୋଲେ ଆମେ ତ କେଉଁ ଆରେଇ ତ କିଏ ବୁଝିବାକୁ ନାହିଁ, କେଉଁ ଗଭର୍ଣ୍ଣମେଣ୍ଟ ତ କିଏ ଆଇବାକୁ ନାହିଁ, ବୁଝିବାକୁ ନାହିଁ। ଗୋଡ଼ାଗଡ଼ ଡ୍ୟାମ୍ ପାଣି ମରୁଛି ମରୁଛି ଗଲା, ଆମେ ମାତ୍ର ଏଇଠି ଭୋକ ଉପାସରେ ମରୁଛୁ। ଆମର ଏରିଆରେ ବର୍ଷାର ଅଭାବ, ଘୋଡ଼ାଘାଟ ଡ୍ୟାମ୍ରେ ବର୍ତ୍ତମାନ ପାଣି କିଛି ନାହିଁ, ହେଲେ ଦରକାର ବେଳେ ସରକାର ନିଜେ ଆଇ ଚେକିଂ କରି ଯାଇପାରିବେ ହେଲେ। ଆଉ ଏ ଏରିଆରେ ପ୍ରାୟ ମରୁଡ଼ି ଅଞ୍ଚଳ ହେଇଗଲାଣି, ଧାନ ବାହାରିବା ପରେ ଗଛ ପୁରା ମରିଗଲାଣି, ବୁଝିଲେ। ଅସୁବିଧା ସାରେ ବର୍ଷା ତ ଏ ବର୍ଷ ଜମା ବର୍ଷା ନାହିଁ, ଧାନ ରୋଇଥିଲୁ ଚାଷୀମାନେ, ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ କରିକିରି ଋଣ ଆଣିକିରି ସେ ଜାଗା ଆମେ ରୋଇଥିଲୁ। ରୋଇବା ଫଳରେ ବର୍ତ୍ତମାନ ଧାନ ବାହାରିବା ଅବସ୍ଥାରେ ଯେଉଁ ମରୁଛି, ଧାନ ମରିବାର ଅବସ୍ଥା ଦେଖି ଆମେ ନିଜେ ମରିଯିବାକୁ ଇଚ୍ଛା ଲାଗୁଛି। ବଡ଼ କଥା ହେଉଛି ଗଞ୍ଜାମ ଜିଲ୍ଲାରେ ବର୍ଷା ଜଳକୁ ସଂରକ୍ଷଣ କରିବାକୁ କୌଣସି ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ଋଷିକୁଲିଆ, ବଡ଼ ନଦୀ, ମହେନ୍ଦ୍ର, ତନେୟା, ବାହୁଦା ଭଳି ଏମିତି ଅନେକ ପ୍ରମୁଖ ନଦୀ ରହିଥିବା ବେଳେ ଯେତିକି ବି ବର୍ଷା ଜଳ ନଦୀରେ ପ୍ରବାହିତ ହେଉଛି, ସବୁକିଛି ସମୁଦ୍ର ଗର୍ଭକୁ ଚାଲିଯାଉଛି। ଏପଟେ ଗଚ୍ଛିତ ଥିବା ଜଳଭଣ୍ଡାର ଜଳସ୍ତର ଚଳିତ ବର୍ଷ ବହୁତ କମ୍, ଜିଲ୍ଲାର ଡ୍ୟାମ୍ଗୁଡ଼ିକରେ ପାଣି ନାହିଁ, ଫଳରେ କେନାଲରେ ପାଣି ଛାଡ଼ିବାରେ ସମସ୍ୟା ସୃଷ୍ଟି ହେଉଛି। ଭାଗ ବଣ୍ଟା କରି ପାଣି ଛଡ଼ାଯାଉଛି, ହେଲେ ତାହା ଚାଷ ପାଇଁ ପର୍ଯ୍ୟାପ୍ତ ହୋଇପାରୁନାହିଁ। ଜିଲ୍ଲାରେ ଥିବା 7ଟି ଡ୍ୟାମ୍ରେ ଜଳସ୍ତର ବିଶେଷ ମାତ୍ରାରେ ହ୍ରାସ ପାଇଛି। ଜିଲ୍ଲାର 4ଟି ଡ୍ୟାମ୍ରେ 50%ରୁ କମ୍ ପାଣି ରହିଛି। ଆଗକୁ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ବଡ଼ କଥା ହେଉଛି ଜିଲ୍ଲାର ଚାଷ ଜମିକୁ ରାଜ୍ୟ ସରକାର ଗ୍ରାଉଣ୍ଡ ଜିରୋର ଅନୁଧ୍ୟାନ କରିବାକୁ ଦାବି ହୋଇଛି। ଉଭୟ ବିଜେପି ଏବଂ ଜିଲ୍ଲା ଚାଷୀ ସଂଗଠନ ମରୁଡ଼ି ଘୋଷଣା ସହ ଆର୍ଥିକ ସହାୟତା କରିବାକୁ ଦାବି କରିଛନ୍ତି। ନଚେତ ଆଗକୁ ଜିଲ୍ଲାରେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଯାଏ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ତେବେ ଆଗକୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।